ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ଏସ୍ ବି ପି କେ ଷ୍ଟଡି ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ ଓଏସ୍ୟୁ ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଯେଉଁ ପ୍ରଥମ ସେମିଷ୍ଟାରରେ ଯେଉଁ ରହିଛି ଏଇସିସି 1ର ଆନ୍ସର୍ କି ଗୁଡ଼ିକ ଏ ଭିଡ଼ିଓରେ ଆଲୋଚନା କରିବା। ଯେଉଁ ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ ହୋଇଥିଲା, ତାହାର ଆନ୍ସର୍ କି ଗୁଡ଼ିକ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇସିସି 1। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ବର୍ଷ ଜଳ ପ୍ରଦୂଷଣ ନିୟନ୍ତ୍ରଣ ଆଇନ ପ୍ରଣୀତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1974। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ? ଏହାର ଠିକ୍ ଉତ୍ତର ହେବ କୋଇଲା। ଖାଦ୍ୟ ଶୃଙ୍ଖଳର ସଂଯୋଗ ଜନିତ ଜଟିଳତାକୁ ଡ୍ୟାସ୍ କୁହାଯାଏ। ଏହାର ଠିକ୍ ଉତ୍ତରଟି ହେବ ଖାଦ୍ୟ ଜାଲି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମନୁଷ୍ୟକୃତ ବିପର୍ଯ୍ୟୟ? ଏହାର ଠିକ୍ ଉତ୍ତରଟି ହେବ ଆଣବିକ ଦୁର୍ଘଟଣା। ପରିବେଶର ସଜୀବ ଓ ନିର୍ଜୀବ ଉପାଦାନ ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ କ୍ରିୟାକୁ ଡ୍ୟାସ୍ କୁହାଯାଏ। ଏହାର ଠିକ୍ ଉତ୍ତର ହେବ ପାରିପାର୍ଶ୍ୱିକ ବିଜ୍ଞାନ। ପରିସଂସ୍ଥାରେ କେତେ ଗୁଡ଼ିଏ ଉପାଦାନ ଅଛି? ଏହାର ଠିକ୍ ଉତ୍ତର ହେବ 2। ଡ୍ୟାସ୍ ହେଉଛି ଶବ୍ଦ ମାପର ଏକକ। ଏହାର ଠିକ୍ ଉତ୍ତରଟି ହେବ ଡେସିବେଲ୍। କେଉଁ ପରିବେଶିତ ସର୍ବପ୍ରଥମେ ପରିସଂସ୍ଥା ଉକ୍ତିର ପ୍ରବର୍ତ୍ତନ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଏଜି ଟାନ୍ସଲେ। ବନ୍ୟଜୀବମାନଙ୍କୁ ସେମାନଙ୍କର ପ୍ରାକୃତିକ ବାସସ୍ଥଳୀରେ ସୁରକ୍ଷିତ ରଖିବାକୁ ଡ୍ୟାସ୍ କୁହାଯାଏ। ଏହାର ଠିକ୍ ଉତ୍ତର ହେବ ସ୍ୱପରିବେଶୀୟ ସଂରକ୍ଷଣ। ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ଅଣସଂକ୍ରାମକ ରୋଗ? ଏହାର ଠିକ୍ ଉତ୍ତର ହେବ ହୃଦରୋଗ। ଡ୍ୟାସ୍ ପୁସ୍ତକରେ ଶଙ୍କାକୁଳ ପ୍ରଜାତିର ଜୀବମାନଙ୍କର ତାଲିକା ଲିପିବଦ୍ଧ ହୋଇଅଛି। ଏହାର ଠିକ୍ ଉତ୍ତର ହେବ ନୀଳ ତଥ୍ୟ। ଓଜନ ସ୍ତର ଆମକୁ ଡ୍ୟାସ୍ ଠାରୁ ରକ୍ଷା କରେ। ଏହାର ଠିକ୍ ଉତ୍ତର ହେବ ଅତି ବାଇଗଣୀ ରଶ୍ମି। କେଉଁ ବର୍ଷ ସୁନାମି ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 2004। ସାଇଲେଣ୍ଟ ଭ୍ୟାଲି କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଠିକ୍ ଉତ୍ତର ହେବ କେରଳ। ପରିବେଶର କେଉଁ ଉପାଦାନ ଅଶ୍ମମଣ୍ଡଳ ସହିତ ଜଡ଼ିତ? ଏହାର ଠିକ୍ ଉତ୍ତର ହେବ ମୃତ୍ତିକା। ପ୍ଲେଗ୍ ଏକ ପ୍ରକାର ଡ୍ୟାସ୍ ରୋଗ। ଏହାର ଠିକ୍ ଉତ୍ତର ହେବ ସଂକ୍ରାମକ। ପରିବେଶୀୟ ପିରାମିଡ଼ କେତେ ପ୍ରକାରର? ଏହାର ଠିକ୍ ଉତ୍ତର ହେବ ତିନି ପ୍ରକାର। ଏକ କ୍ଷେତ୍ରଫଳ ବିଶିଷ୍ଟ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ବାସ କରୁଥିବା କୌଣସି ଜାତିର ଜୀବମାନଙ୍କର ସଂଖ୍ୟାକୁ ଡ୍ୟାସ୍ କୁହାଯାଏ। ଏହାର ଠିକ୍ ଉତ୍ତର ହେବ ଜନସଂଖ୍ୟା ଘନତ୍ୱ। ବାୟୁମଣ୍ଡଳର କେଉଁ ସ୍ତରରେ ଓଜନ ଅବସ୍ଥିତ? ଏହାର ଠିକ୍ ଉତ୍ତର ହେବ ଷ୍ଟ୍ରାଟୋସ୍ଫିୟର। ଅଶ୍ମମଣ୍ଡଳର ଆଭ୍ୟନ୍ତରୀଣ ସ୍ତର ହେଉଛି ଡ୍ୟାସ୍। ଏହାର ଠିକ୍ ଉତ୍ତର ହେବ ଭୂତ୍ୱକ। କେଉଁ ବର୍ଷ ମନୁଷ୍ୟ ଓ ପରିବେଶ ସୁରକ୍ଷା ଉପରେ ଷ୍ଟକହୋମ ଠାରେ ସମ୍ମିଳନୀ ଆୟୋଜିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1972। ଏକ ନିର୍ଦ୍ଦିଷ୍ଟ ସମାଜରେ କୌଣସି ଜୀବ ସଂଖ୍ୟାରେ ନୂଆ ଜନ୍ମ ହେଉଥିବା ନେଉଥିବା ଜୀବମାନଙ୍କର ସଂଖ୍ୟାକୁ କ'ଣ କୁହାଯାଏ? ଡ୍ୟାସ୍ କୁହାଯାଏ। ଏହାର ଠିକ୍ ଉତ୍ତର ହେବ ଜନ୍ମହାର। ଜୈବ ବିବିଧତା କେତେ ପ୍ରକାରର? ଏହାର ଠିକ୍ ଉତ୍ତର ହେବ ତିନି ପ୍ରକାର। ନିମ୍ନଲିଖିତ ମଧ୍ୟରୁ କେଉଁଟି ସେକେଣ୍ଡାରୀ ବାୟୁ ପ୍ରଦୂଷକ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ଓଜନ। ଜଳ ପ୍ରଦୂଷଣ ହେଲେ କ'ଣ ହୋଇଥାଏ? ଏହାର ଠିକ୍ ଉତ୍ତର ହେବ ସୁପୋଷକ। ଏକକ ଜୀବର ସେମାନଙ୍କର ପରିବେଶ ଅଧ୍ୟୟନକୁ ଡ୍ୟାସ୍ କୁହାଯାଏ। ଏହାର ଠିକ୍ ଉତ୍ତର ହେବ ବ୍ୟଷ୍ଟି ପରିବେଶିକା। କେଉଁ ବାଷ୍ପଟି ଓଜନ ସ୍ତର ହ୍ରାସ ପାଇଁ ମୁଖ୍ୟତଃ ଦାୟୀ? ଏହାର ଠିକ୍ ଉତ୍ତର ହେବ କ୍ଲୋରୋଫ୍ଲୋରୋ କାର୍ବନ। ଆଣବିକ ଶକ୍ତି ଉତ୍ପାଦନ କରିବା ପାଇଁ କେଉଁ ପଦାର୍ଥକୁ ବ୍ୟବହାର କରାଯାଏ? ଏହାର ଠିକ୍ ଉତ୍ତର ହେବ ୟୁରାନିୟମ। କେଉଁଟି ଏକ ଦ୍ୱିତୀୟକ ବାୟୁ ପ୍ରଦୂଷକ? ଏହାର ଠିକ୍ ଉତ୍ତର ହେବ ପିଙ୍ଗଳ କୁହୁଡ଼ି। ଏକକ ସମାଜରେ ଏକ ସ୍ଥାନରେ ବାସ କରୁଥିବା ସମାନ ପ୍ରଜାତିର ଜୀବ ସଂଖ୍ୟାର ସମଷ୍ଟିକୁ ଡ୍ୟାସ୍ କୁହାଯାଏ। ଏହାର ଠିକ୍ ଉତ୍ତର ହେବ ଜନସଂଖ୍ୟା। କେଉଁ ବର୍ଷ ବନ୍ୟଜନ୍ତୁ ସୁରକ୍ଷା ଆଇନ ପ୍ରଣୀତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1972। କେଉଁଟି ମୃତ୍ତିକା ପ୍ରଦୂଷଣର କାରଣ ନୁହେଁ? ଏହାର ଠିକ୍ ଉତ୍ତର ହେବ ଭାରୀ ଧାତୁ। କେଉଁ ବାଷ୍ପଟି ଭୂମଣ୍ଡଳୀୟ ତାପମାତ୍ରା ବୃଦ୍ଧି ପାଇଁ ମୁଖ୍ୟତଃ ଦାୟୀ? ଏହାର ଠିକ୍ ଉତ୍ତର ହେବ ଅଙ୍ଗାରକାମ୍ଳ। କେଉଁ ପ୍ରକାରର ପ୍ରଜାତି ଗୁଡ଼ିକ କେବଳ ନିର୍ଦ୍ଦିଷ୍ଟ ସ୍ଥାନରେ ଦୃଷ୍ଟିମାନ ହୋଇଥାନ୍ତି? ଏହାର ଠିକ୍ ଉତ୍ତର ହେବ ସ୍ଥାନୀୟ। କେଉଁଟି ଏକ ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ? ଏହାର ଠିକ୍ ଉତ୍ତର ହେବ ଜୈବ ଗ୍ୟାସ୍। ପରିବେଶର କେତୋଟି ସ୍ତର ଅଛି? ଏହାର ଠିକ୍ ଉତ୍ତର ହେବ ଚାରୋଟି। ଚିପକୋ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଏହାର ଠିକ୍ ଉତ୍ତର ହେବ ସୁନ୍ଦରଲାଲ ବହୁଗୁଣା। କେଉଁ ବର୍ଷ ପରିବେଶ ସୁରକ୍ଷା ଆଇନ ପ୍ରଣୟନ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1986। ପୁଷ୍କରିଣୀ ପରିସଂସ୍ଥାରେ ଜୈବ ଭାର ପିରାମିଡ଼ କେଉଁ ଆକାରରେ ହୋଇଥାଏ? ଏହାର ଠିକ୍ ଉତ୍ତର ହେବ ବିପରୀତ। ଫ୍ଲୋରାଇଡ୍ ପ୍ରଦୂଷଣ ମୁଖ୍ୟତଃ କେତେ ମୁଖ୍ୟତଃ ପ୍ରଭାବ ପକାଇଥାଏ? ଏହାର ଠିକ୍ ଉତ୍ତର ହେବ ଦାନ୍ତ। ପ୍ରତିବର୍ଷ କେଉଁ ଦିନରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି? ଏହାର ଠିକ୍ ଉତ୍ତର ହେବ ଜୁନ୍ 5। ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ୱଭୋଜୀର ଉଦାହରଣ? ଏହାର ଠିକ୍ ଉତ୍ତର ହେବ ସବୁଜ ଉଦ୍ଭିଦ। ଚିପକୋ ଆନ୍ଦୋଳନ ଡ୍ୟାସ୍ ମସିହାରେ ଆରମ୍ଭ ହୋଇଥିଲା। ଏହାର ଠିକ୍ ଉତ୍ତର ହେବ 1973। ପୃଥିବୀରେ ଶତକଡ଼ା କେତେ ଭାଗ ଲୁଣି ଜଳ ଅଛି? ଏହାର ଠିକ୍ ଉତ୍ତର ହେବ 97 ଭାଗ। ଜଳରେ ଡ୍ୟାସ୍ ପ୍ରଦୂଷଣ ହେତୁ ମିନିମାଟା ରୋଗ ହୋଇଥାଏ। ଏହାର ଠିକ୍ ଉତ୍ତର ହେବ ମର୍କ୍ୟୁରୀ। ସବୁଜ ଉଦ୍ଭିଦ କେଉଁ ପ୍ରକ୍ରିୟାରେ ବାୟୁମଣ୍ଡଳଙ୍କ ଅଙ୍ଗାରକାମ୍ଳକୁ ବ୍ୟବହାର କଲେ? ଏହାର ଠିକ୍ ଉତ୍ତର ହେବ ଆଲୋକ ଶ୍ଳେଷଣ। କେଉଁଟି ଭାରତର ସବୁଠାରୁ ବଡ଼ ଜଙ୍ଗଲ ସଂରକ୍ଷଣ ଆନ୍ଦୋଳନ? ଏହାର ଠିକ୍ ଉତ୍ତର ହେବ ଚିପକୋ। ପରିସଂସ୍ଥାରେ ଶକ୍ତିର ମୁଖ୍ୟ ଉତ୍ସ ଡ୍ୟାସ୍ ଅଟେ। ଏହାର ଠିକ୍ ଉତ୍ତର ହେବ ସୂର୍ଯ୍ୟ। କିଏ ପରିବେଶୀୟ ପିରାମିଡ଼ ଶବ୍ଦର ପ୍ରବର୍ତ୍ତନ କରିଥିଲେ? ଏହାର ଠିକ୍ ଉତ୍ତର ହେବ ଚାର୍ଲସ ଏଲ୍ଟନ୍। କେତେ ପ୍ରକାରର ବୟସ ପିରାମିଡ଼ ଅଛି? ଏହାର ଠିକ୍ ଉତ୍ତର ହେବ ତିନି ପ୍ରକାର।